ହାଇ ସାଙ୍ଗମାନେ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିବେ ଭୁବନେଶ୍ୱରରେ ବିଭିନ୍ନ ସାରା ମେଳା ବସେ। ତ ଏବେ ରିସେଣ୍ଟଲି ଆଦିବାସୀ ମେଳା ପଡ଼ିଛି ଭୁବନେଶ୍ୱରରେ। ତ ସେ ମେଳାଟି କେଉଁଠି ହେଉଛି, କେଉଁ ଜାଗାରେ, ସବୁକିଛି ଭିଡ଼ିଓରେ ଦେଖେଇବି। ଆଉ ଆଦିବାସୀମାନଙ୍କର ଯେଉଁ ସଭ୍ୟତା ରହିଛି ସେଇଟା ବି ମଧ୍ୟ ମୁଁ ଦେଖେଇବି, ସେମାନଙ୍କର ଚାଲିଚଳଣି, ରହିବା ଷ୍ଟାଇଲ। ତ ଆଉ ସେମାନେ କେଉଁ ଜଙ୍ଗଲ ଜାତୀୟ ଦ୍ରବ୍ୟ ସବୁ ବ୍ୟବହାର କରନ୍ତି ଆଉ ସେସବୁକୁ ବିକ୍ରି କରୁଛନ୍ତି, ତା'ର ପ୍ରାଇସ୍ କେତେ ରହିଛି, ସବୁ କିଛି ଭିଡ଼ିଓରେ ଦେଖେଇଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏ ଦେଖନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଜାଣିଥିବେ ଆଦିବାସୀ ମେଳା 2024 ଭୁବନେଶ୍ୱରରେ ବସିସାରିଛି। ତ ଆମେ ଯାଇକି ପହଞ୍ଚିସାରିଛୁ ଯେଉଁ ଆଦିବାସୀ ମେଳା ପାଖରେ। ଦେଖିପାରୁଥିବେ ସାମ୍ନାରେ 2ଟି ଗେଟ୍ ଥିଲା, ପ୍ରଥମ ଗେଟ୍ଟି ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଲି, ଏଇଟା ହେଉଛି ମେନ୍ ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କେମିତି କ'ଣ ହେଇଛି ଆଦିବାସୀ ମେଳାରେ, କ'ଣ ସବୁ ଆସିଛି, ସବୁ କିଛି ଦେଖେଇବି, ଭିଡ଼ିଓରେ ପୁରା ଲାଗି ରୁହନ୍ତୁ। ଯେମିତିକି ଆପଣ ଦେଖିପାରୁଥିବେ ଭିତରକୁ ଏଣ୍ଟ୍ରି କରୁ କରୁ ବହୁତ ସୁନ୍ଦର ସାଜସଜ୍ଜ କରାଯାଇଛି ଯେଉଁ ମେଳା ଭିତରେ, ଆଉ ତା ଉପରେ ବହୁତ ସୁନ୍ଦର କାର୍ପେଟ ଭଳିଆ ପକାଯାଇଛି ଯାହାଫଳରେ ଆପଣଙ୍କୁ କେମିତି ଲାଗିବନି। ତ ଭିତରେ ଏଣ୍ଟ୍ରି କରୁ କରୁ ଏଇଠି ଦେଖିପାରୁଥିବେ ତାଙ୍କର ଯେଉଁ ତିବେତିଆନ ଷ୍ଟାଇଲର ଗୋଟେ କରାଯାଇଛି, ଦେଖନ୍ତୁ ଆର୍ଟ ଆଣ୍ଡ କ୍ରାଫ୍ଟ ବହୁତ ସୁନ୍ଦର ହେଇଛି, କାହିଁକି ନା ଗୋଟେ ଗୋଟେ ଜାଗାରେ ଏମିତି ଫଟୋ ଉଠାଇବା ପାଇଁ କରାଯାଇଛି, ତ ଲୋକମାନେ ଆସିକି ଫଟୋ ଉଠାଇବେ। ତ ଆଦିବାସୀ କଳା ବସ୍ତୁ ଦେଖନ୍ତୁ କେମିତି ତାଙ୍କର କଳା ବସ୍ତୁ ଥାଏ, ବହୁତ ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ ଗୋଟେ କରାଯାଇଛି ଆଦିବାସୀ ହାଟ, ଯେଉଁଠି ଲୋକମାନେ ମଧ୍ୟ ଫଟୋ ଉଠାଉଛନ୍ତି, ସମସ୍ତେ ପ୍ରାୟ ଫଟୋ ଉଠାଉଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଆଦିବାସୀମାନଙ୍କର ଚାଲିଚଳଣି, ରହିବା ଷ୍ଟାଇଲ ସବୁକିଛି ଟିକିଏ ଅଲଗା ଆମଠୁ, ତ ତାଙ୍କର କେମିତି ରହିଛି ଚାଲିଚଳଣି ଆସନ୍ତୁ ଦେଖିବା। ତ ମୋ ସାମ୍ନାରେ ଦେଖିପାରୁଥିବେ ଯେଉଁ ରହିଛି ଘରଟି, ସେଇଟା ଆଦିବାସୀ ସମ୍ପ୍ରଦାୟରେ ଏମିତି ଘର ଥାଏ, ତାଙ୍କ ଘର ଆଗରେ ଦୋଳି ଥାଏ, ତା'ପରେ ବହୁତ ସାରା ପନିପରିବା ଲଗେଇଥାନ୍ତି। ତାଙ୍କର ଘର ସବୁ ଦେଖିପାରୁଥିବେ କୁଟୀର ଘର ଭଳିଆ ଦେଖାଯାଉଛି, ଆଉ ବହୁତ ଛୋଟ ଘର ଦେଖିପାରୁଥିବେ ତାଙ୍କର ସବୁ ଯେଉଁ ରହିଛି ଆସବାବପତ୍ର, ମାରଣାସ୍ତ୍ର। ତ ଏଇଠି ଦେଖିପାରୁଥିବେ ମୋ ସାମ୍ନାରେ ଅଛି ଜଣେ ଦେବୀ, ତାଙ୍କର ଯେଉଁ ସେମାନେ ପୂଜା କରନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଘରଟି ସଜସଜ ହେଇଛି, ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ ପାଳଭୂତ ଯେଉଁ ଆଗରୁ ଥାଏ, ପାଳଭୂତ ଜମିରେ ଜଗାଯାଉଥାଏ, ତାଦ୍ୱାରା କେହି ଚୋରି କରିପାରିବେନି। ତ ଏପଟେ ଦେଖିପାରୁଥିବେ ବହୁତ ସାରା ଜିନିଷ ରହିଛି, ପଣସ, ତା'ପରେ ସେ କେମିତି ତାକୁ ଜଗିକି ରହିଛନ୍ତି ତାଙ୍କର ଘର ସବୁ। ତା'ପରେ ଏପଟେ ଦେଖନ୍ତୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ମଧ୍ୟ ରହିଛି, ଆଉ ଲୋକମାନେ ସବୁ ଦେଖୁଛନ୍ତି, ଦେଖନ୍ତୁ ଧାନ ମାଣ୍ଡିଆ ସବୁ ଟଙ୍ଗା ଯାଇଛି। ତ ଏପଟେ ଦେଖିପାରୁଥିବେ ତାଙ୍କର ବେଶଭୂଷା ମଧ୍ୟ ଅଲଗା, ତାଙ୍କର ପୋଷାକ ପିନ୍ଧିବା ଷ୍ଟାଇଲ ସବୁ କିଛି ଅଲଗା। ଦେଖନ୍ତୁ ମୋ ସାମ୍ନାରେ ସେ ଭାଇ ଜଣକ ତାଙ୍କୁ ପଚାରୁଛନ୍ତି ତାଙ୍କର ଇଏ ବିଷୟରେ ସବୁ କିଛି। ତ ଏପଟେ ଦେଖନ୍ତୁ ଆଉ ଗୋଟେ ଘର ମୁଁ ଦେଖାଉଛି, ଆଉ ଗୋଟେ ଘରଟା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଏଠି ଆମର ନ୍ୟୁଜ୍ ବାଲା ମଧ୍ୟ ତାଙ୍କୁ ତାଙ୍କର ସମ୍ପ୍ରଦାୟ ବିଷୟରେ ପଚାରୁଛନ୍ତି, ନଙ୍ଗଳ ରହିଛି ଯେଉଁଟା ହଳ କରାଯାଏ। ତ ଏପଟେ ଦେଖନ୍ତୁ ସେ ଭାଇଙ୍କୁ ପଚାରୁଛନ୍ତି, ତାଙ୍କର ବି ବହୁତ ସାରା କଦଳୀ ଗଛ, ଛୋଟ କଦଳୀ ଗଛରେ ବହୁତ ସାରା କଦଳୀ ମଧ୍ୟ ହେଇଛି। ତ ଏପଟେ ଦେଖନ୍ତୁ ଆହୁରି ତାଙ୍କର ତୁଳସୀ ଚଉରା, ଏପଟେ ତାଙ୍କର ଗ୍ରାମଦେବୀ ରହିଛନ୍ତି। ତ ଏପଟେ ଦେଖନ୍ତୁ କଦଳୀ ମଧ୍ୟ, କଦଳୀ ଗଛ ହେଇଛି, ଫୁଲ ଗଛ, ତାଙ୍କର କେମିତି ରହିବା ଷ୍ଟାଇଲ ସେ ସବୁ ତାଙ୍କର ଏପଟେ ଦେଖେଇଛନ୍ତି। ଏପଟେ ଦେଖନ୍ତୁ କଖାରୁ ମଧ୍ୟ ତାଙ୍କ ଚାଳ ଉପରେ ଥୁଆ ହେଇଛି। ତ ବିଭିନ୍ନ ପ୍ରକାର ଜିନିଷ ସବୁ ରଖାଯାଇଛି। ଦେଖନ୍ତୁ ଏପଟେ କୂଅ ଯେଉଁଟାକି ପୂର୍ବରୁ ୟୁଜ୍ ହେଉଥାଏ, କୂଅରୁ ଲୋକମାନେ ପାଣି ଆଣନ୍ତି ତାଙ୍କ ସମ୍ପ୍ରଦାୟରେ, ଏଇସବୁ ଥାଏ। ତା'ପରେ ତାଙ୍କର ଘର ସବୁ ଅଛି, ଯେଉଁ ଘର ସବୁ ବିଭିନ୍ନ ପ୍ରକାର ଘର ଅଛି, ପିଞ୍ଛା ପତ୍ରରେ ଦେଖନ୍ତୁ ଘର ତିଆରି ହେଇଛି ଯେଉଁ ଆମର ଇଏ ଥାଏ। ତା'ପରେ ଲଣ୍ଠନ ସବୁ କିଛି ତାଙ୍କର ଯେମିତି ଛୋଟ କତୁରୁ ବଡ଼ ଜିନିଷ ତାଙ୍କର ୟୁଜ୍ ହୁଏ ସବୁ କିଛି ଦେଖେଇଛନ୍ତି। ତାଙ୍କର କେମିତି ସବୁ ରଖାଯାଏ ଜିନିଷ ମଧ୍ୟ ଦେଖନ୍ତୁ ସେସବୁ ରଖାଯାଇଛି। ତା'ପରେ ମାଙ୍କଡ଼ିଆ ଘର, ତା'ପରେ ଛେଳି ଘର, ପୋଖରୀ, ଛୋଟ ପିଲାମାନେ ମଧ୍ୟ ତାଙ୍କର ଯେଉଁ ଘର ଭିତରକୁ ଯାଇକି ଫଟୋ ଉଠାଉଛନ୍ତି। ତ ଏପଟେ ଦେଖିପାରୁଥିବେ ବହୁତ ସାରା ବଡ଼ାମଶାଳ, ତା'ପରେ ମହୁମାଛି ବାକ୍ସ, ମହୁମାଛି ଯେଉଁଥିରେ ରୁହନ୍ତି, ତା'ପରେ ବିଭିନ୍ନ ପ୍ରକାର ଯେଉଁ ସବୁ ଘର ରହିଛି ଦେଖନ୍ତୁ ବହୁତ ଚାଷ ମଧ୍ୟ ହେଇଛି। ଦେଖନ୍ତୁ ପିଲାମାନେ ସେଠି ଯାଇ ବସୁଛନ୍ତି ତାଙ୍କର ଯେଉଁ ଦୋଳିଆ ଖଟ। ତ ଏଠି ଆଉ ଗୋଟେ ଦେଖିପାରୁଥିବେ ତାଙ୍କର ଆଉ ଜଣେ ଦେବୀ କିଏ ଅଛନ୍ତି, ତ ବିଭିନ୍ନ ସ୍ଥାନରୁ ବିଭିନ୍ନ ନେଇକି ଆସିଛନ୍ତି। ତ ତା'ପରେ ଆମେ ଯାଇଥିଲୁ ତାଙ୍କର ଯେଉଁ ଦ୍ରବ୍ୟ ଥାଏ, ଜଙ୍ଗଲ ଜାତୀୟ ଦ୍ରବ୍ୟ ଯେଉଁଟାକି ପିଓର ଥାଏ, ତ ସେହିସବୁ ଜିନିଷ ଆପଣ ଜାଣିଥିବେ ଆଦିବାସୀ ମେଳାରେ ମିଳେ, ବହୁତ ସୁଲଭ ମୂଲ୍ୟରେ ମିଳେ, ଆଉ ଏଇଟା ସବୁଠୁ ପିଓର ଜିନିଷ ଯେଉଁଟାକି ଆପଣ ସେହି ମେଳାରୁ ହିଁ କିଣିପାରିବେ। ତ ସେଇଠି ବିଭିନ୍ନ ପ୍ରକାର ହଳଦୀ ବଡ଼ି, ତା'ପରେ ବିଭିନ୍ନ ପ୍ରକାର ଗୁଣ୍ଡ ଯେମିତି ତୁଳସୀ ଗୁଣ୍ଡ,
तुलसी पत्र कला तुलसी पत्र मुझे आगक देखेबी कौन कौन गुंड सब रही आगर यही सब देखनी एपटे देखूँ लोक मैंने बड़ी किणुंट जोटा कि से मानकर बहुत चाहिदा रही है तो एपटे देखूँ विभिन्न प्रकार गुंड मांडिया गुंड सोरिष विभिन्न प्रकार जिनस से माने बिकुचंती देखंतु आउ से सबू तांकर स्वयं सहायक गोष्ठी माध्यम रे बिकुचंती एपटे देखंतु अदा तापरे जो आमर थाय हलदी हलदी गुंड मध्य सेठी सुलभ मूल्य रे मिले आउ सबटु बेसी सस्ता मिलि थाय आमर आलू तापरे आमर झुणा आउ आमर जेमती सबू किछि जिनस तांकर सस्ता थाय मुग कोळथ तापरे मांडिया विभिन्न प्रकार तेल खटा आंब आचार बहुत सारा जिनस थाए तो देखु ये मुझे देखु त्रिफला गुंड अंला गुंड सब प्रकार गुंड प्राय रही तेल राशि तेल पेशी तेल करंस तेल आमकर विभिन्न हस्तंत्र देखु हाथ में बुणी की बनई विभिन्न डिजाइन आपत देखिपे सबुठ शस्ता थाए झाड़ू आहरा कुला से सब आप देखिपे बहुत शस्तार मिले आम आदिवासी मेलें आपत निश्चय जातु तो मुझे देखिपे किणिलीर कि धूप आउ आमर जो अंला आ त्रिफला गुंडी तो देखिपे बहुत सुलभ मूल्य मिलला मत तो मुझे नहीं आसली दीटा कहीं सहीटा केवल से ही स्थान ही मिले आदिवासी मेला पड़े ही मिले तो आपण आदिवासी मेला जातु आई सब जिन किणतु झुणा पूरा प्योर झुणा मुझे पूरा देख ली आहुत बास्ना अच्छी मुझ आग वर्ष आनी ए वर्ष पुणी आनली तो आप देखिपे विभिन्न प्रकार जिनस बिक्री होती गुंड बिक्री हो गुंड प्राइस लिखाई तो मुझे आउ थे देखते देखा चंदन गुंड झुणा विभिन्न प्रकार जिनस अच्छी तो एपटे देखिपे आउ कि हस्तंत्र कारुकार्य जोटा कि बहुत सुंदर देखा देखिपे जो आप जानते हैं घर रखिले बहुत शुभ हुए यहाँ देखिपे पूरा शाल काठर तैयारी होती गणेश मूर्ति यार प्राइस टी कॉस्टली अच्छी कहीं शाल काठर तैयारी तो एपटे देखिपे कि यूनिक जिनस देखापी मिलता जोटा कि धान में देखिपे जगन्नाथ बलभद्र सुभद्रा को तैयारी कर मूर्ति गढ़ा जा तो बहुत सुंदर देखा देखिपे विभिन्न प्रकार अच्छा सब देवादेवी जमी गणेश अच्छा लक्ष्मी अच्छा विभिन्न प्रकार कंडई रही तो देखिपे बहुत सुंदर है से भाई कहते यहाँ करने बहुत परिश्रम लगे से तार टे कस्ट अधिका रही तो पेटे देखिपे बाउंश विभिन्न प्रकार लकेट आउ जो चा कप बहुत सारा बना जापटे देखिपे विभिन्न प्रकार जो कांथर टांगीवाई जो रही बहुत जिनस देखते पथर से कारुकार्य जो आप सिंदूर फरुआ धूपदानी दीप कलश आ विभिन्न प्रकार जिनस सब रही तो एपटे देखिपे विभिन्न छोट छोट घर डिजाइन कर तो सांग मैंने चलतु आम जा जो स्टेज है स्टेज पाख को जीवा आ स्टेज केमी कौन हो गीत से सबू आप उपभोग करूँ सांग माने फाइनाली आमर आदिवासी मेला 2024 बुला सरीगला देखिपे गेट रे भी लिखाई धन्यवाद आदिवासी मेला 2024 गेट बाहर बहुत सारा दुकान छोट छोट दुकान सब बस कहीं भितर जो मानक स्टल मिलना बाहर से मैंने बिकुचंती तो बाहर भी लोकों भिड़ रही देखिपे जमती तो यहीटा हूँ गोटे गेट जोटा मु प्रथम देखी आपण को तो एपटे आसला बेले देखूँ बहुत सारा जिनस बस तो सांग माने जदि आपनको ए वीडियो टी भल लागि ताले प्लीज प्लीज वीडियो टी को लाइक करंतु शेयर करंतु तो सांग माने मु यार डिस्क्रिप्शन टा तळे दे देबी जो कौ जगह रे होउची एटा सब किछि दे देबी ठीक अछि तो आपण निश्चय जिबे आ आपनको वीडियो केमति लागिला निश्चय जणैबे।